ଆଉ ଗୋଟେ ଆଗକୁ ଦୋକାନ ପଡିଗଲା ଏଠି ଖାଲି ଫାଷ୍ଟ ଫୁଡ ତିଆରି ହେବ। ଆଜି ନ୍ୟୁ କେକ୍ ଆସିଗଲା। ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ ସ୍ୱାଗତ ଜଣାଉଛି। ସକାଳ ସକାଳ ହୋଟେଲ ଆସିକି କାମ କରୁଥିଲି। ଦାଦା ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି, କିଛି କାମ ଥିଲା। ମତେ କହିକି ଗଲା ତୁ ଏଠି ଭଜା କରୁଥା। ବସିକି ଭଜା ଭାଜିଲି। କିଛି ସମୟ ପରେ ଦାଦା ଆସିଲେ। ମୁଁ ଆସିଲି ଏଟିଏମ୍ କୁ ପଇସା ଉଠେଇତେ। ଏଇଟା ଆମ ପଇସା ନୁହେଁ, ଜଣେ ଭାଇ ମୋ ଆକାଉଣ୍ଟ କୁ ପଇସା ପଠେଇଥିଲେ। ଉଠେଇକି ତାଙ୍କ ବାପାକୁ ଦବା ପାଇଁ ପଇସା ଉଠେଇକି ନେଇକି ପଳେଇ ଆସିଲି। ସତରେ ମତେ ଏମିତିକା ପଇସା ମିଳନ୍ତା ନା ୟୁଟ୍ୟୁବ ରୁ। ମତେ ଗୋଟେ ଭାଇ କମେଣ୍ଟ କରିଥିଲେ ମୁଁ କେତେ ଟଙ୍କା ୟୁଟ୍ୟୁବ ରେ ଇନକମ କରୁଛି, ଏଇଟା ଜାଣିବାକୁ ଚାହୁଁଛନ୍ତି। ମୁଁ ଏତେ ଗୋଟେ ନୂଆ ବି ପାଇନା ୟୁଟ୍ୟୁବ ରୁ। ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବ କୁ ଆସିଲି ମୁଁ ଏଇରକମ ଭାବେ ୟୁଟ୍ୟୁବ ଗୋଟେ ସହଜ ଭିଡିଓ ପକେଇବି ପଇସା ଇନକମ କରିବି। ଯେତେବେଳେ ୟୁଟ୍ୟୁବ କୁ ଆସିଲି ନା ଏତେ ସହଜ ବି ନୁହେଁ ପଇସା ଇନକମ କରିବା କଥା। ରାତି ଦିନ ଏକ କରିକି ଭିଡିଓ ଏଡିଟିଂ କରିବା, ତାପରେ ଭ୍ୟୁ ଯିବନି, ସେଇ ଟାଇମ ରେ ଜଣା ପଡିବ ଯେମିତି କି ତମର ବହୁତ ବଡ ବ୍ରେକଅପ୍ ହେଇଛି। ଆର ଦୋକାନକୁ ପଳେଇ ଆସିଲି, ଦିନ ସାରା ବେପାର କରିଲି। ତାପରେ ହୋଟେଲ କୁ ଆସିଲି, କିଛି ପାର୍ସଲ ଥିଲା ବାନ୍ଧିଲି। ତାପରେ ଘରକୁ ପଳେଇ ଆସିଲି, ଖାଇଦେଇକି ବେଳତକ ଆସି କେକ୍ ସପ ଦୋକାନ ଖୋଲିଦେଲି। ଦୋକାନ ଆଗରେ ଝାଡୁ ମାରିଲି। ଆଜି ସକାଳୁ କେକ୍ ଯାଇକି ଭାଇ ନେଇ ଆସିଥିଲେ। ଆମର ଆଉ ଗୋଟେ ଆଗର ଦୋକାନ ପକେଇଦେଲୁ। ଏଠି ଖାଲି ଫାଷ୍ଟ ଫୁଡ ଆଇଟମ ରହିବ। ଦେଖିବା ଆଗକୁ କଣ ହଉଛି। ଆଜିର ବ୍ଲଗ ଏଇ ରଖୁଛି, ଆଉ ଦେଖିବା ନେକ୍ସଟ ବ୍ଲଗ ରେ।